ପ୍ରଧାନ ଶିକ୍ଷକ ଓ ସିଆରସିସିଙ୍କୁ ଶ୍ରେଣୀଗୃହରେ ତାଲା ପକାଇଲେ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ଏ ଘଟଣା। ପଟ୍ଟାମୁଣ୍ଡାଇ ବ୍ଲକ କଖାରୁଣୀ ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଏ ଘଟଣା। ବିଦ୍ୟାଳୟରେ ଆବଶ୍ୟକୀୟ ଶିକ୍ଷକ ନଥିବାରୁ ଗତକାଲି ନିଆରା ପ୍ରତିବାଦ କରିଥିଲେ ଛାତ୍ରଛାତ୍ରୀମାନେ। ନିଆରା ପ୍ରତିବାଦ କରିଥିଲେ। ସ୍କୁଲ ପୋଷାକ ଫେରାଇ ଦେବା ସହ ସରକାରୀ ମଧ୍ୟାହ୍ନ ଭୋଜନ ଗ୍ରହଣ କରିନଥିଲେ। ଉପାସ ରହି ଶ୍ରେଣୀଗୃହ ବାହାରେ ପ୍ରତିବାଦ କରିଥିଲେ। ପ୍ରଧାନ ଶିକ୍ଷକ ଓ ସିଆରସିସିଙ୍କୁ କ୍ଲାସରୁମ୍ରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ମାନେ ପାଠ ପାଇଁ ତ ସବୁ କିଛି ନା। ପାଠ ଯେହେତୁ ଆମକୁ ଶିକ୍ଷକ ମିଳୁନାହାନ୍ତିନି କି ଆମକୁ ଶିକ୍ଷକ ଦଉନାହାନ୍ତିନି, ଆମେ ସେଥିପାଇଁ ଗୁରୁଜୀ ଗୁରୁମାକୁ ବନ୍ଦ କରି ରଖିଛୁ। ଯେପର୍ଯ୍ୟନ୍ତ ଶିକ୍ଷକ ଦେବେ, ଆମେ ସେପର୍ଯ୍ୟନ୍ତ ଯାଇକି ଛାଡ଼ିବୁ। କାହିଁକି ନା ପାଠ ପାଇଁ ଖାଦ୍ୟ, ପାଠ ପାଇଁ ପୋଷାକ। ଯେହେତୁ ଆମକୁ ମାନେ ଖାଦ୍ୟ ମାନେ ପୋଷାକ ଦଉଛନ୍ତି, ଯେହେତୁ ଟିଚର ଦଉନାହାନ୍ତି, ଆମେ ସେଥିପାଇଁ ଖାଉନୁ। ଆମ ସ୍କୁଲରେ 309 ଜଣ ଛାତ୍ରଛାତ୍ରୀ ପିଲା ପାଠ ପଢୁଛନ୍ତି, କିନ୍ତୁ 309 ଜଣ ପାଇଁ କମ୍ 10 କି 11 ଜଣ ଶିକ୍ଷକ ଦରକାର। କିନ୍ତୁ ଆମ ସ୍କୁଲରେ ମାତ୍ର ଚାରି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଆମେ ବହୁତ ଥର ବିଓ, ଡିଓଙ୍କୁ କହିଛୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଆମ ସ୍କୁଲକୁ କି ଆମକୁ ଶିକ୍ଷକ ଦେଇନାହାନ୍ତି। ସେଥିଲାଗି ଆମେ ଏଇ ଆନ୍ଦୋଳନ କାଲିଠାରୁ ଜାରି ରଖିଛୁ। ଆଜ୍ଞା, ପିଲାମାନେ ଆସୁଛନ୍ତି, ମାଷ୍ଟର ମାନେ କ'ଣ ନାହାନ୍ତି। ପିଲା ଗୁଡ଼ିକ 2 ଦିନ ହବ କ'ଣ ପିଲା ପିଲା ଉପରେ ବସିଛନ୍ତି। ପିଲା ବୋଧେ 300 ଖଣ୍ଡ ହେବେ, ମାଷ୍ଟର ବୋଧେ ତିନି ଜଣ ଅଛନ୍ତି। ସ୍କୁଲ କେମିତି ଚାଲିବ, କ'ଣ କରିବ, ଏଇ ଅବସ୍ଥାରେ ପଡ଼ିଛି ଗୋଟେ। ତେଣୁ ଆମେ ଗ୍ରାମବାସୀ ସବୁ ଏକାଠି ହେଇ ଆଜି ସେ ପିଲାମାନଙ୍କ ଦୁଃଖ ବିଷୟରେ ଭାବୁଛୁ ଏଠି। 309 ପିଲା, ଏଠି ଟିଚର ପୋଜିସନ ହେଉଛି ଚାରି। ତେଣୁ ଏଠି ପିଲାମାନେ ଅବହେଳିତ ହେଉଛନ୍ତି, ପଢ଼ାପଢ଼ି ଠିକ୍ ଠାକ୍ ହେଇପାରୁନି। ମୁଁ କାଲି ଆସିଥିଲି। କାଲି ସାର୍ ମାନେ କେହି ଆସିଲେ ନା, ଲାଷ୍ଟ ମୋମେଣ୍ଟରେ ଆମ ବିଆରସିସି ମ୍ୟାଡ଼ାମ୍ ଆସିଲେ। କିନ୍ତୁ ଆଜି ସେମାନେ ବି ମାନେ ତାଲା ମାରିଛନ୍ତି। ତାପରେ ଡିଓଙ୍କ ପାଖରୁ ମେସେଜ ଆସିଲାଣି ଯେ ଟିଚର ଦେବେ।